ବିକିନି ଆଇଲ୍ୟାଣ୍ଡରେ ପ୍ୟାଣ୍ଟି କ୍ରେଜ୍ ବିସ୍ତୀର୍ଣ୍ଣ ବେଳାଭୂମି ବିକିନିରେ ଥିବା ଶହ ଶହ ଯୁବତୀ ସାମୁଦ୍ରିକ ପରିବେଶରେ ସମୟ କଟାଉଥାନ୍ତି। ହଠାତ୍ ସେମାନଙ୍କ ନିକଟରେ ପହଞ୍ଚନ୍ତି ଜଣେ ପ୍ରଙ୍କଷ୍ଟାର ବା ପରିହାସକାରୀ ଯୁବକ। କିଛି ନ ଜାଣିବା ଭଙ୍ଗୀରେ ପ୍ରଙ୍କଷ୍ଟାର ସେଠାରେ କିଛି ସମୟ ଅଟକି ଯାଆନ୍ତି। ଲକ୍ଷ୍ୟ ଥାଏ ବେଳାଭୂମିର ଶୀତଳ ହାୱାର ମଜା ନେଉଥିବା ସୁନ୍ଦରୀମାନେ ଯେପରି ତାଙ୍କ ଆଡ଼କୁ ଅଧିକ ଆକର୍ଷିତ ହେବେ। ଏଥିପାଇଁ ଯୁବକ ଜଣକ ଏମିତି କିଛି ସ୍ୱତନ୍ତ୍ର ବେଶଭୂଷାରେ ଥାଆନ୍ତି ଯାହା ଲକ୍ଷ୍ୟ ପୂରଣ ପାଇଁ ସହାୟକ ହୁଏ। ଦେଖଣହାରୀକୁ ହସାଇବାକୁ ପ୍ରଙ୍କଷ୍ଟାର ଝିଅଙ୍କ ପସନ୍ଦର ପିଙ୍କ ପ୍ୟାଣ୍ଟି ପିନ୍ଧିବାକୁ ମଧ୍ୟ ପଛାନ୍ତି ନାହିଁ। ଏଭଳି ଘଟଣା ଦେଖିବା ପରେ ଜଣେ ଯୁବତୀ ଆଶ୍ଚର୍ଯ୍ୟ ହୋଇ ଲଜ୍ଜାରେ ହସିବା ସ୍ୱାଭାବିକ। କେବେ କେବେ ରାସ୍ତାରେ ଚାଲୁଥିବା ଯୁବତୀ ପ୍ରଙ୍କଷ୍ଟାରଙ୍କ ସମ୍ମୁଖୀନ ହୁଅନ୍ତି। ରାସ୍ତାରେ ଯାଉଥିବା ବେଳେ ଯଦି ମୁଣ୍ଡଟି ଏକ ବାଲ୍ଟି ଦ୍ୱାରା ଘୋଡ଼େଇ ହୋଇଯାଏ ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବା ନିଶ୍ଚିତ। ବାଲ୍ଟିଟିକୁ ମୁଣ୍ଡରୁ କାଢ଼ିସାରି ନିଜକୁ ବହୁତ ବଡ଼ ବିପତ୍ତିରୁ ଉଦ୍ଧାର ମିଳିଗଲା ଭାବିବା ବେଳକୁ ଯଦି ଏକ ପଲିଥିନ୍ ଢାଙ୍କୁଣୀ ଭିତରେ ନିଜକୁ ଆବିଷ୍କାର କରିବାକୁ ପଡ଼େ, ଘଟଣାଟି କେତେ ଅବାସ୍ତବ ଲାଗୁଥିବ ଏକଥା ଅନୁଭବୀ ବଖାଣି ପାରିବେ। ଏଭଳି ଅନେକ ଅବାନ୍ତର ଘଟଣା ସୃଷ୍ଟି କରନ୍ତି ପ୍ରଙ୍କଷ୍ଟାର। ଏମାନଙ୍କ ଉଦ୍ଦେଶ୍ୟ ଅନ୍ୟମାନଙ୍କୁ ହସାଇବା ଏବଂ ଅନ୍ୟକୁ ବୋକା ବନାଇ ପରିସ୍ଥିତିର ମଜା ଦେଖିବା। ଏହି ଲକ୍ଷ୍ୟରେ ଏମାନେ ପୂର୍ବ ପ୍ରସ୍ତୁତ ଯୋଜନାକୁ ଅନ୍ୟଠାରେ ପ୍ରୟୋଗ କରନ୍ତି। ଘଟଣା ଯେତିକି ହସରଳ ସୃଷ୍ଟି କରେ ସେହି ପରିମାଣରେ କେତେକଙ୍କୁ ଅବାନ୍ତର ମନେ ହୁଏ। ବ୍ୟସ୍ତବହୁଳ ଜୀବନ କାଟୁଥିବା ବ୍ୟକ୍ତି ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରି କେତେକ ପ୍ରଙ୍କଷ୍ଟାର ବା ପରିହାସକାରୀ ସଫଳ ହେଉଛନ୍ତି। ବିଶ୍ୱରେ ଆଣ୍ଡ୍ରଏଡ଼୍ ଫୋନ୍ର ବହୁଳ ବ୍ୟବହାର ପରେ ପ୍ରଙ୍କ ଭିଡ଼ିଓ ପ୍ରସ୍ତୁତି ଏକ ଟ୍ରେଣ୍ଡ ପାଲଟିଛି। କାନାଡ଼ିୟ ଅଧିବାସୀ ପ୍ରଙ୍କ ଭିଡ଼ିଓର ଜନ୍ମଦାତା ହେଲେ ବିଶ୍ୱର ଅଧିକାଂଶ ଦେଶବାସୀ ଏବେ ଏଥିରେ ସମୟ ବିନିଯୋଗ କରୁଛନ୍ତି। କାନାଡ଼ିୟ ଅଧିବାସୀ ମୂର୍ଖ ଦିବସରେ ନିଜ ବନ୍ଧୁ ପରିଜନକୁ ହସାଇବା ପାଇଁ ଏଭଳି ହାସ୍ୟପୂର୍ଣ୍ଣ ଯୋଜନା ସୃଷ୍ଟି କରିଥିଲେ। ଏଭଳି ସୁନ୍ଦର ପରିକଳ୍ପନା ଯେତେବେଳେ ବାସ୍ତବ ଘଟଣାର ଉନ୍ମୋଚନ କରେ ସେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଥିବା ଯେକୌଣସି ବ୍ୟକ୍ତି କିଛି ମୁହୂର୍ତ୍ତର ସୁଖଦ ଅନୁଭବ ସହ ଭାରାକ୍ରାନ୍ତ ମନକୁ ହାଲକା କରିବାକୁ ସମର୍ଥ ହୁଏ। ଦେଖାଯାଉଛି ଆଧୁନିକ ଯୁବପିଢ଼ି ଆଜି ପ୍ରଙ୍କ ଭିଡ଼ିଓ ପ୍ରସ୍ତୁତିକୁ ଫ୍ୟାସନ ଭାବେ ଗ୍ରହଣ କରିଛନ୍ତି, ଯାହା ମୁହୂର୍ତ୍ତଟିଏ ପାଇଁ ହେଉ ପଛେ ମନରେ ଉନ୍ମାଦନା ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।